ଆଜି ଥିଲା ରବିବାର, ଆମିଷ ପାଇଁ ଗୋଟେ ପରଫେକ୍ଟ ଦିନ। ଗତକାଲି ସାବିତ୍ରୀ ବ୍ରତ ଆଉ ତା ପୂର୍ବ ଦିନ ସଂକ୍ରାନ୍ତି ଥିବାରୁ ଲିଙ୍କିଙ୍କର ପୁରା ଦିନ ଥିଲା ଉପବାସ। ସୋ ଆଜି ଦିନଟା ମିଳିଛି ଟିକେ ଭଲ ମନ୍ଦ କରିକି ଖାଇବାକୁ। ସୋ ଏଇ ସଣ୍ଡେ ଆଫ୍ଟର ସାବିତ୍ରୀ ବ୍ରତ କେମିତି କ'ଣ କଟିଲା, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ରେଡ଼ି ହେଇ ବଢ଼ିଆ ବ୍ରେକଫାଷ୍ଟ ବାଡ଼େଇବାକୁ ବସି ପଡ଼ିଲୁ। ୱେଦର ଆଜି ବହୁତ ହି ବଢ଼ିଆ ଥିଲା। ଖରା ଆମ ସରାଉଣ୍ଡିଂରେ ପଡ଼ିକି ସବୁକିଛି ଏମିତି ଚମକେଇ ଦେଇଛି କି ଯୁଆଡ଼େ ବି ଦେଖ, ବସ୍ ଭିଡ଼ିଓରେ କ୍ୟାପଚର କରିବାକୁ ଇଚ୍ଛା ହେଉଛି। ଏ ଭାଇନାଙ୍କର ଏମିତି ଅମେଜିଂ ଡ୍ରାଇଭିଂ ସ୍କିଲ୍ ଦେଖିକି ଲାଗିଲା ବୋଧେ ଆଜି ଘାସ କାଟିକି ଗୋଟେ ରେସ୍ ଟ୍ରାକ୍ ବନେଇଦେବେ। ଆଜି ଆମର ଲଞ୍ଚ ମେନୁ ଥିଲା ପଖାଳକୁ ମାଛ ଭଜା। ସୋ ଆମେ ତ ବାହାରି ପଡ଼ିଲୁ ମାଛ ଆଣିବାକୁ। ଡେଷ୍ଟିନେସନ୍ ଥିଲା ଆମର ୟୁଜୁଆଲ୍ ଏସିଆନ୍ ସୁପର ମାର୍କେଟ, ଯେଉଁଠି ସବୁ ପ୍ରକାରର ସି ଫୁଡ଼୍ ମିଳେ। ଏଇଠି ପ୍ରନ୍ ଆଉ ମାଛର ଏତେ ସାରା ଅପସନ୍ ଅଛି କି ଇଚ୍ଛା ହେଉଥିଲା କି ସବୁଥିରୁ ଟିକେ ଟିକେ ନେଇକି ଯିବାକୁ। କିନ୍ତୁ ଆମେ ତ ବସ୍ 2 ଜଣ ଲୋକ, କେତେ ହିଁ ଖାଇବୁ? ସୋ ଆମେ ମଗେଇଦେଲୁ ଗୋଟେ ଛୋଟ ମାଛ, ଯାହା ନାଁ ହେଉଛି ତିଲାପିଆ। ମାଛ ନେଇକି ବାହାରିଛୁ କି ଲିଙ୍କିଙ୍କର ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବାକୁ। ସୋ ଆମେ କିଛି ଚିଙ୍ଗୁଡ଼ି ବି ନେଇ ଆସିଲୁ। ବିଲିଂ କରିକି ବାହାରି ଗଲୁ ଘର ପାଇଁ। ସୋ ଆଜି ହେବ ମାଛ ଭଜା ସହିତ ଚିଙ୍ଗୁଡ଼ି ଭଜା। ଖାଇବାଟା ତାହେଲେ ଜମିବ। ଆଉ ଘରକୁ ଯିବା ଆଗରୁ ଆସିଗଲୁ ଗାଡ଼ି ୱାଶ୍ କରିବାକୁ। ଗାଡ଼ି ସଫା ପାଇଁ ଗୋଟେ ମନ୍ଥଲି ପାସ୍ ନେଇଛି, କିନ୍ତୁ କେବେ ୱାଶ୍ କରିବାକୁ ମନେ ପଡ଼େନି। ସବୁବେଳେ ଲିଙ୍କି ହିଁ ମନେ ପକାନ୍ତି। ଭିଡ଼ ବେଶୀ ନଥିଲା, ସୋ 10 ମିନିଟ୍ସରେ କାମ ସରିଗଲା। ଗାଡ଼ି ୱାଶ୍ କରିକି ଆସିଲା ବେଳକୁ ସୋସାଇଟିରେ କିଛି ଏମିତି ଦେଖିବାକୁ ମିଳିଲା। ସୋ ଭିଡ଼ିଓ ବନେଇବାରେ ଟିକେ ଟାଇମ୍ ଲାଗିଗଲା। ଘରେ ପହଞ୍ଚିକି ଲିଙ୍କି ଲାଗିଗଲେ ଲଞ୍ଚ ପ୍ରିପାରେସନରେ। ମାଛ ଆଉ ଚିଙ୍ଗୁଡ଼ିକୁ ଧୋଇ ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରିଦିଆ ହେଲା। ଦେନ୍ ମସ୍ତ ସୋରିଷ ତେଲରେ ଫ୍ରାଏ କରିକି ଭଜା ହେଇଗଲା ରେଡ଼ି। ସୋ ଇଏ ହେଉଛି ଆମର ଲଞ୍ଚ, ମାଛ ଆଉ ଚିଙ୍ଗୁଡ଼ି ଭଜା, କାକୁଡ଼ି ପିଆଜ ସାଲାଡ଼ ଆଉ ଦହି ପଖାଳ। ଖାଇକି ଆତ୍ମାକୁ ଆକ୍ଚୁଆଲି ମିଳିଗଲା ଶାନ୍ତି। ଆଉ ଏତେ ଖାଇଲା ପରେ ନିଦ ହେବାଟା ତ ମଷ୍ଟ। ସୋ ମୁଁ ତ ଚାଲିଲି ଗୋଟେ ଭଲ ପାୱାର ନ୍ୟାପ୍ ନେବାକୁ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।